ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିପ୍ଳବୀ ଜୟୀ ରାଜଗୁରୁଙ୍କ 218ତମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ଜୟୀ ରାଜଗୁରୁଙ୍କ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସଂଗ୍ରାହକ ସୁଦର୍ଶନ ସାହୁ, ବରିଷ୍ଠ ସାମ୍ବାଦିକ ଜାନକିସ୍ ବଡ଼ପଣ୍ଡା ଏବଂ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ଜୟୀ ରାଜଗୁରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ଜୟୀ ରାଜଗୁରୁଙ୍କ ହାତଲେଖା ଚିଠିକୁ ମଧ୍ୟ ଲୋକାର୍ପଣ କରାଯାଇଥିଲା। ଏହି ସମୟରେ ସେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଗ୍ୟାଲେରୀରେ ପ୍ରଦର୍ଶନ କରାଯାଇଥିଲା। ଆଉ ଏଇ ଯେଉଁ ଗ୍ୟାଲେରୀଟା ରହିଛି ଆମର ମ୍ୟୁଜିୟମରେ, ଏ ଜୟୀ ରାଜଗୁରୁଙ୍କ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀ, ଯେହେତୁ ଜୟୀ ରାଜଗୁରୁ ଆମର ପ୍ରଥମ ଶହୀଦ, ମାନେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଥିଲେ, ଆଉ ତାଙ୍କୁ ଆଜି ବର୍ବରୋଚିତ ଭାବରେ ଆଜି ତାରିଖରେ 1806 ମସିହାରେ ବାଗିତୋଟା ମେଦିନୀପୁରରେ ତାଙ୍କୁ ଫାଶୀ ଦିଆହେଇଥିଲା। ତେଣୁ ଇଏ ସାରା ଓଡ଼ିଶା ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ ବି ପାଳନ କରୁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ରହିଛି ଆପଣଙ୍କର ଗ୍ୟାଲେରୀ, ଏଇଟା ରହିଛି ହସ୍ତା, ସେତେବେଳେ ପାଇକ ସର୍ଦ୍ଦାରମାନେ ସବୁ ବ୍ୟବହାର କରୁଥିଲେ। ମୁଦଗର ରହିଛି, ଖଣ୍ଡା ରହିଛି, ଆପଣଙ୍କର ଅଶ୍ୱ ଅଙ୍କୁଶ ରହିଛି, ତାପରେ ଆପଣଙ୍କର ରହିଛି ଢାଲ ରହିଛି। ଖୁସିର କଥା ଯେ ବନ୍ଧୁ ସୁଦର୍ଶନ ସାହୁ ତାଙ୍କର ନିଜସ୍ୱ ଯେଉଁ ମ୍ୟୁଜିୟମ୍ କରିଛନ୍ତି ବା ଆପଣଙ୍କର ଏଇଠି ଆପଣ ଗୋଟେ ଗ୍ୟାଲେରୀ ସୃଷ୍ଟି କରିଛନ୍ତି, ସେଇଟା ହେଉଛି ଜୟୀ ରାଜଗୁରୁ ଗ୍ୟାଲେରୀ। ଜୟୀ ରାଜଗୁରୁଙ୍କୁ ସ୍ମରଣ କରିକି ତାଙ୍କ ସ୍ମୃତିରେ ଏକ ଗ୍ୟାଲେରୀ ପ୍ରତିଷ୍ଠା କରିବା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଏକ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରୁଛି, ଯାହା ଆଗାମୀ ଦିନରେ ଆମର ଯୁବ ସମାଜକୁ ନିଶ୍ଚିତ ଭାବରେ ପ୍ରେରିତ କରିବ। ଯେତେବେଳେ ଇଂରେଜମାନେ ଆସିଲେ ଆକ୍ରମଣ କଲେ 1803 ମସିହା, ସେତେବେଳେ ଯେଉଁ ସଂଗ୍ରାମ କରାଯାଇଥିଲା ସେ ସଂଗ୍ରାମଟା ହେଉଛି ସ୍ୱାଧୀନତା ସଂଗ୍ରାମ, ଯାହାର ପରିଣାମ ସ୍ୱରୂପ ଜୟୀ ରାଜଗୁରୁଙ୍କୁ 218 ବର୍ଷ ତଳେ ଆଜିର ଦିନରେ ଶହୀଦ ହେବାକୁ ପଡ଼ିଥିଲା। ମିଦିନପୁର ଜେଲ୍ ପାଖରେ ଗୋଟେ ନାଳ ପାଖରେ ଗୋଟେ ବରଗଛରେ ତାଙ୍କୁ ଦୁଇ ଫାଳ କରିକି ଦିଆଯାଇଥିଲା। ଇଂରେଜ ଶାସନ କରିଥିଲେ, ବାର୍ତ୍ତା ଦେଇଥିଲେ ଆମ ବିରୁଦ୍ଧରେ ତୁମେ ଯଦି ବିଦ୍ରୋହ କରିବ ଏଇଭଳି ଏକ ପରିଣାମ ଭୋଗ କରିବାକୁ ପଡ଼ିବ, ହେ ଭାରତୀୟମାନେ ଏଭଳି କାମ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର ନାହିଁ। ଜୟୀ ରାଜଗୁରୁ ତାଙ୍କ ଜୀବଦଶାରେ ନିଜ ପାଇଁ ନୁହେଁ ଜାତି ପାଇଁ ସଂଗ୍ରାମ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।